ହ୍ୟାଲୋ ହାଏ ନମସ୍କାର ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମି ଲାଇଭ୍ ଓପିଏସ୍ସି ୟୁଟ୍ୟୁବ୍ ଚ୍ୟାନେଲରେ ସୋ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଏହି ରବିବାର 5 ଏପ୍ରିଲ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାରାଥନ୍ କ୍ଲାସ୍ ଆସୁଛି ହାଇକୋର୍ଟ ଏଏସ୍ଓ ପାଇଁ ଏଠି ମୋ ବ୍ୟତୀତ ଓଡ଼ିଶାର ଅଦର ଟପ୍ ଏଡୁକେଟରମାନେ ମଧ୍ୟ ସାମିଲ ଅଛନ୍ତି ଯେଉଁମାନେ ଆପଣଙ୍କୁ ଗୋଟେ ଗୋଟେ ଘଣ୍ଟା ଧରି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ନେବେ ଯେମିତିକି ମୋର କ୍ଲାସ୍ ସକାଳ 9ଟାରେ ଷ୍ଟାର୍ଟ ହେବ ମୁଁ ଏଥିରେ ଆପଣଙ୍କୁ ଏଏସ୍ଓର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍କୁ ଆନାଲିସିସ୍ କରିବି ଦେନ୍ ରଜତ ସାର୍ ହିଷ୍ଟ୍ରି ନେବେ ଦିନ 10ଟାରେ ଦୀପକ ସାର୍ ଜିଓଗ୍ରାଫି ନେବେ ଦିନ 11ଟାରେ ପୁରୁଷୋତ୍ତମ ସାର୍ ଇଂଲିଶ ଗ୍ରାମାର ନେବେ ଦିନ 12ଟାରେ ଅମିୟ ରଞ୍ଜନ ମ୍ୟାଥ୍ ଆଣ୍ଡ ରିଜନିଂ ନେବେ ଦିନ 2ଟାରେ ସୁହାଗ ସାର୍ ଦିନ 2ଟା ଆଉ ଦିନ 5ଟାରେ ଇଂଲିଶ ଆଉ ଓଡ଼ିଆ ନେବେ ଲଲିତମୋହନ ସାର୍ କରେଣ୍ଟ ଆଫେୟାର୍ସ ନେବେ ଦିନ 3ଟାରେ ଗୁଣନିଧି ସାର୍ ଜେନେରାଲ ସାଇନ୍ସ ନେବେ ଦିନ 4ଟାରେ ତେଣୁ ଆପଣମାନେ ରବିବାର ଦିନ ପ୍ରସ୍ତୁତ ରୁହନ୍ତୁ ଅନଏକାଡେମି ପ୍ଲାଟଫର୍ମ ମାଧ୍ୟମରେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଘରେ ବସି ହାଇକୋର୍ଟ ଏଏସ୍ଓ ପାଇଁ ପ୍ରିପେୟାର କରିପାରିବେ ଏହା ବ୍ୟତୀତ ଯଦି ଆପଣମାନେ ଏହିସବୁ ଏଡୁକେଟରମାନଙ୍କର ଭିଡ଼ିଓ ଅନଏକାଡେମି ପ୍ଲାଟଫର୍ମରେ ଦେଖିବାକୁ ଚାହୁଁଛନ୍ତି ଆପଣମାନେ ପ୍ଲସ୍ ସବସ୍କ୍ରିପ୍ସନ୍ ମଧ୍ୟ ନେଇପାରିବେ ଏଥିପାଇଁ ଆପଣଙ୍କୁ ରେଫରାଲ୍ କୋଡ଼୍ ବ୍ୟବହାର କରିବାକୁ ପଡ଼ିବ ଯାହା ମୋ ରେଫରାଲ୍ କୋଡ଼୍ ଅଛି ବିବି ସ୍ୱାଇନ୍ ଲାଇଭ୍ ତେଣୁ ଆଶା କରୁଛି ଦେଖା ହେବ ଆପଣଙ୍କ ସହ ରବିବାର ସକାଳ 9ରୁ କ୍ଲାସ୍ ଆରମ୍ଭ ହେଉଛି ଧନ୍ୟବାଦ।